ନମସ୍କାର ବନ୍ଧୁଗଣ, ଆଜି ଆମେ ସମୟର ସେଇ ପୃଷ୍ଠାକୁ ଓଲଟାଇବା, ଯାହା ଆଜିର ଆଧୁନିକ ଦୁନିଆ ଠାରୁ ପ୍ରାୟ 2300 ବର୍ଷ ପୂର୍ବର କଥା। ସେହି ସମୟ ଯେତେବେଳେ ଭାରତ ମାଟିରେ ସମ୍ରାଟ ଅଶୋକଙ୍କ ଶାସନ ଚାଲିଥିଲା। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଖ୍ରୀଷ୍ଟପୂର୍ବ 261 ବା 261 ବିସିରେ ପ୍ରକୃତରେ କ'ଣ ଘଟିଥିଲା? ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଏହି ବିସିର ଅର୍ଥ କ'ଣ ଟିକେ ବୁଝିବା। ଇତିହାସର ସମୟକୁ ଗଣିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମକୁ ମୁଖ୍ୟ ବିନ୍ଦୁ ଧରାଯାଏ। ଏହି ବିସି ବା ବିଫୋର କ୍ରାଇଷ୍ଟର ଅର୍ଥ ହେଉଛି ଯୀଶୁଙ୍କ ଜନ୍ମର ପୂର୍ବ ସମୟ, ଯାହାକୁ ଆମେ ଓଡ଼ିଆରେ ଖ୍ରୀଷ୍ଟପୂର୍ବ କହୁ। ଏଠାରେ ବର୍ଷ ଗୁଡ଼ାକ ଓଲଟା ଗଣାଯାଏ। ତେଣୁ 261 ବିସି ମାନେ ଯୀଶୁଙ୍କ ଜନ୍ମର 261 ବର୍ଷ ପୂର୍ବର ଘଟଣା। ଏହା ଏପରି ଏକ ସମୟ ଥିଲା, ଯେତେବେଳେ ସମ୍ରାଟ ଅଶୋକ ନିଜର ବିଶାଳ ସୈନ୍ୟବାହିନୀ ଧରି ମଗଧରୁ କଳିଙ୍ଗ ଜିତିବା ପାଇଁ ବାହାରି ଆସିଥିଲେ। କିନ୍ତୁ କଳିଙ୍ଗ, ଯାହା ଆଜିର ଆମ ପ୍ରିୟ ଓଡ଼ିଶା, ସେତେବେଳେ ଏକ ଅତି ଶକ୍ତିଶାଳୀ ଏବଂ ସ୍ୱାଧୀନ ରାଜ୍ୟ ଥିଲା। ଏହି ଶକ୍ତିର ସବୁଠୁ ବଡ଼ ପ୍ରମାଣ ଥିଲା କଳିଙ୍ଗର ହାତୀ ବାହିନୀ। ଗ୍ରୀକ୍ ଐତିହାସିକ ମେଗାସିଗ୍ନିସଙ୍କ ଇଣ୍ଡିକା ବହି ଅନୁସାରେ କଳିଙ୍ଗ ପାଖରେ ହଜାରରୁ ଅଧିକ ବିଶାଳକାୟ ଯୁଦ୍ଧ ହାତୀ ଥିଲେ। ଏହି ହାତୀମାନେ ହିଁ କଳିଙ୍ଗର ଅସଲି ଶାନ ଥିଲେ ଏବଂ ଏମାନେ ଏକାକୀ ପୁରା ଦେଶର ସୁରକ୍ଷା ପାଇଁ ବି ଯଥେଷ୍ଟ ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କଳିଙ୍ଗ ସେତେବେଳେ କୌଣସି ଜଣେ ନିର୍ଦ୍ଦିଷ୍ଟ ରାଜା ରାଜ କରୁନଥିଲେ ଏବଂ କଳିଙ୍ଗ ଏକ ଗଣତନ୍ତ୍ର ଥିଲା, ଯେଉଁଥିପାଇଁ କଳିଙ୍ଗର ପ୍ରତିଟି ଘରର ପୁରୁଷ ଏବଂ ମହିଳାମାନେ ନିଜର ମାତୃଭୂମିର ରକ୍ଷା କରିବା ପାଇଁ ସେହି ହଜାରେ ହାତୀ ବାହିନୀ ସହିତ ଅଶୋକଙ୍କ ସାମ୍ନାରେ ଛିଡ଼ା ହୋଇଯାଇଥିଲେ। ଭୁବନେଶ୍ୱର ପାଖରେ ଥିବା ଧଉଳି ପାହାଡ଼ ଏବଂ ଦୟାନଦୀ କୂଳରେ ଏହି ଭୟଙ୍କର ରକ୍ତପାତ ଆରମ୍ଭ ହୋଇଥିଲା। ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ କୁହାଯାଏ ଦୟାନିଧିର ନିର୍ମଳ ପାଣି ମଣିଷ ରକ୍ତରେ ଲାଲ ହୋଇଯାଇଥିଲା। ହଜାର ହଜାର ମୃତଦେହ ଏବଂ ଅସହାୟ ଲୋକଙ୍କ ଦୁଃଖ ଦେଖି ଅଶୋକଙ୍କ ହୃଦୟ ଥରି ଉଠିଥିଲା। ସେହି ମୁହୂର୍ତ୍ତରେ ଅଶୋକ ଅନୁଭବ କଲେ କି ଯେଉଁ ବିଜୟ ପାଇଁ ଏତେ ରକ୍ତ ବୋହିଯାଇଛି, ସେହି ବିଜୟର କୌଣସି ବି ମୂଲ୍ୟ ନାହିଁ। ସେଥିପାଇଁ ଅଶୋକ ହିଂସା ତ୍ୟାଗ କରି ଶାନ୍ତିର ପଥ ବାଛିଥିଲେ ଏବଂ ନିଜେ ବୌଦ୍ଧ ଧର୍ମକୁ ଆପଣାଇ ନେଲେ। କୌର ସମ୍ରାଟ ଚଣ୍ଡାଶୋକ ସେ ଦୟାନଦୀ କୂଳରେ ହିଁ ମରିଗଲେ ଏବଂ ଜନ୍ମ ହେଲା ଏକ ଶାନ୍ତିର ମହିମା, ଯାହାକୁ ଆମେ ଧର୍ମାଶୋକ ବୋଲି କହୁ। ଅଶୋକଙ୍କ ଏହି ପରିବର୍ତ୍ତନ ପରେ ହିଁ ବୌଦ୍ଧ ଧର୍ମ ସାରା ବିଶ୍ୱରେ ପ୍ରଚାରିତ ହେଲା। ସମ୍ରାଟ ଅଶୋକ ନିଜର ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରଙ୍କ ଶାନ୍ତିର ବାର୍ତ୍ତା ଦେଇ ଶ୍ରୀଲଙ୍କା ପଠାଇଥିଲେ। ସେତେବେଳେ କଳିଙ୍ଗର ଶକ୍ତିଶାଳୀ ବୈତ ସାହାଯ୍ୟରେ ବୌଦ୍ଧ ଭିକ୍ଷୁମାନେ ସମୁଦ୍ର ପଥ ଦେଇ ଚୀନ, ଜାପାନ ଏବଂ ଥାଇଲାଣ୍ଡ ପରି ଅଞ୍ଚଳକୁ ଶାନ୍ତିର ବାର୍ତ୍ତା ନେଇ ଯାଇଥିଲେ। କିନ୍ତୁ କଳିଙ୍ଗ କାହାଣୀ ଏତିକିରେ ଶେଷ ହୋଇନଥିଲା। ଅଶୋକଙ୍କ ଯୁଦ୍ଧର ପ୍ରାୟ 100 ବର୍ଷ ପରେ କଳିଙ୍ଗ ମାଟିରେ ଜନ୍ମ ନେଲା ମହାମେଘବାହନ ସମ୍ରାଟ ଖାରବେଳ। ସେ ଥିଲା ଓଡ଼ିଆ ଇତିହାସର ସେଇ ଅପରାଜୟ ଯୋଦ୍ଧା, ଯାହାକୁ ପୁରା ଭାରତ କଳିଙ୍ଗ ଚକ୍ରବର୍ତ୍ତୀ ବୋଲି ମାନୁଥିଲା। ଚକ୍ରବର୍ତ୍ତୀମାନେ ସେହି ମହାବୀର, ଯାହାଙ୍କ ବିଜୟ ରଥର ଚକକୁ କେହି ଅଟକାଇ ପାରିନାହାନ୍ତି। ଖାରବେଳ ମାତ୍ର 24 ବର୍ଷ ବୟସରେ ରାଜା ହୋଇ କଳିଙ୍ଗର ସେହି ପୁରୁଣା ଅପମାନର ପ୍ରତିଶୋଧ ନେବା ପାଇଁ ଶପଥ ନେଇଥିଲେ। ସେ ନିଜର ବିଶାଳ ହାତୀ ବାହିନୀ ସହ ଉତ୍ତରରୁ ଦକ୍ଷିଣ ଏବଂ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ପୁରା ଭାରତ ଜୟ କରିଥିଲେ। ସେ କଳିଙ୍ଗର ସୁରକ୍ଷା ପାଇଁ ପଶ୍ଚିମ ଭାରତର ଶକ୍ତିଶାଳୀ ସାତବାହନ ସାମ୍ରାଜ୍ୟ ଉପରେ ଆକ୍ରମଣ କରିଥିଲେ। ସେ ମଥୁରା ପର୍ଯ୍ୟନ୍ତ ନିଜର ସୈନ୍ୟକୁ ପଠାଇଥିଲେ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦେଶୀ ଗ୍ରୀକ୍ ଆକ୍ରମଣକାରୀଙ୍କୁ ଭାରତରୁ ତଡ଼ିବା। ସେ ମଗଧ ଉପରେ ଏକ ଭୟଙ୍କର ଆକ୍ରମଣ କରିଥିଲେ, ଯାହାର ଲକ୍ଷ୍ୟ ଥିଲା ପ୍ରାୟ 300 ବର୍ଷ ପୂର୍ବେ ନନ୍ଦରାଜାମାନେ ଓଡ଼ିଶାରୁ ଛଡ଼ାଇ ନେଇଥିବା ପବିତ୍ର କଳିଙ୍ଗ ଜୟଙ୍କ ମୂର୍ତ୍ତିଙ୍କୁ ଫେରାଇ ଆଣିବା। ଏବଂ ଶେଷରେ ଦକ୍ଷିଣ ଭାରତର ପାଣ୍ଡ୍ୟ ରାଜକୁ ଜୟ କରିଥିଲେ, ଯାହାଦ୍ୱାରା ସେ ସାରା ଭାରତ ନିଜର ପ୍ରଭାବ ବିସ୍ତାର କରିବା ସହ ସେଠାରୁ ମୂଲ୍ୟବାନ ମୁକ୍ତା ଏବଂ ରତ୍ନ ହାସଲ କରି କଳିଙ୍ଗକୁ ସମୃଦ୍ଧ କରିଥିଲେ। ସେ ମଗଧର ରାଜାଙ୍କୁ ନିଜର ପାଦ ତଳେ ଆଣ୍ଠୋଇବାକୁ ମଜବୁର କରିଦେଲେ ଏବଂ ପ୍ରମାଣ କରିଦେଲେ ଯେ କଳିଙ୍ଗକୁ ହରାଇବା ସହଜ ନୁହେଁ। ତାଙ୍କର ଏହି ଚକ୍ରବର୍ତ୍ତୀ ବିଜୟଗାଥା ଆଜି ବି ଉଦୟଗିରି ହାତୀଗୁମ୍ଫା ଶିଳାଲେଖାରେ ପଥର ଦେହରେ ଖୋଦା ହୋଇ ରହିଛି। ଆଜି ବି ସେହି ଧଉଳି ପାହାଡ଼ ଉପରେ ଶ୍ୱେତ ଶୁଭ୍ର ଶାନ୍ତି ସ୍ତୂପ ଛିଡ଼ା ହୋଇଛି, ଯାହାର ଉଦ୍ଦେଶ୍ୟ ମାନବ ଜାତିକୁ ଶାନ୍ତିର ବାର୍ତ୍ତା ଦେବା। ତେଣୁ ବନ୍ଧୁଗଣ, କଳିଙ୍ଗର ଇତିହାସ କେବଳ ପରାଜୟର ନୁହେଁ, ବରଂ ଏକ ମହାନ ପରିବର୍ତ୍ତନ ଏବଂ ସମ୍ରାଟ ଖାରବେଳଙ୍କ ବୀରତ୍ୱର ଜ୍ୱଳନ୍ତା ଉଦାହରଣ। ଏମିତି ଓଡ଼ିଶାର ଅନେକ ରହସ୍ୟ ଜାଣିବା ପାଇଁ ଓଡ଼ିଶା ମିଷ୍ଟ୍ରି ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।